ପିଲାମାନେ ଅପେକ୍ଷା ବାପା ମାଆଙ୍କର କମ୍ପିଟିସନ୍ ଅଲଗା। ସେଇମାନେ ପିଲାମାନଙ୍କୁ ଏତେ ଡିପ୍ରେସ୍ କରୁଛନ୍ତି ଯେ ତୋର 90% ରହିବା ଦରକାର, ତୁ ଟପର ହବୁ, ତତେ ଏଇ ଏଣ୍ଟ୍ରାନ୍ସ କ୍ଲିକ୍ କରିବା ଦରକାର, ତୁ ଲାଇଫ୍ରେ ଏହା ହବୁ। ଅଳ୍ପ କିଛି ଦିନ ତଳେ ମାଟ୍ରିକ୍ ରେଜଲ୍ଟ ବାହାରିଛି, CBSE ICSEର ଦ୍ୱାଦଶ ଦଶମ ଶ୍ରେଣୀ ପରୀକ୍ଷା ରେଜଲ୍ଟ ମଧ୍ୟ ବାହାରିଛି। ଅନେକ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହୋଇଛନ୍ତି, ଅନେକ ଆଶାନୁରୂପ ଫଳ ପାଇନାହାନ୍ତି ବା ଅକୃତକାର୍ଯ୍ୟ ହୋଇଛନ୍ତି। ଏଇଭଳି ସମୟରେ ଜଣେ ଅଛନ୍ତି ଆମ ସହିତ ଯିଏ ମାଟ୍ରିକ୍ରେ ଅକୃତକାର୍ଯ୍ୟ ହୋଇଥିଲେ, ଫେଲ୍ ହୋଇଥିଲେ, ଆଶାନୁରୂପ ଫଳ ପାଇନଥିଲେ, ତାପରେ ବି ସିଏ ଡକ୍ଟର ହୋଇପାରିଛନ୍ତି। ଏମିତି ଜଣେ ବ୍ୟକ୍ତି ଆମ ସହିତ ଅଛନ୍ତି ଯାହାଙ୍କର ନାଁ ହେଉଛି ଡକ୍ଟର ଜ୍ୟୋତିର୍ମୟ ନାୟକ। ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି SCV ମେଡ଼ିକାଲ କଲେଜରେ, ତାଙ୍କ ସହିତ ଆଲୋଚନା କରିବା। କାରଣ ଆମେ ଆଲୋଚନା କରିବାର ମୁଖ୍ୟ କାରଣ ହେଉଛି ଯେଉଁ ଅକୃତକାର୍ଯ୍ୟ ହୋଇଛନ୍ତି ବା ଆଶାନୁରୂପ ଫଳ ପାଇନାହାନ୍ତି ଯେଉଁ ଛାତ୍ରଛାତ୍ରୀମାନେ ଡିପ୍ରେସନ୍କୁ ଯାଉଛନ୍ତି ଏବଂ ହତାଶା ନିରାଶା ଭିତରେ ଗତି କରୁଛନ୍ତି, ଜୀବନରେ ଆଉ କିଛି କରିପାରିବେ କି ନାହିଁ ଏଭଳିଆ ଗୋଟେ ଆଶଙ୍କା ଭିତରେ ରହୁଛନ୍ତି, ତାଙ୍କୁ ଆଶା ତାଙ୍କ ମନରେ ଟିକିଏ ଆଶା ସଞ୍ଚାର କରିବା ପାଇଁ ଆମେ ଡକ୍ଟର ଜ୍ୟୋତିର୍ମୟ ନାୟକ ସହିତ କଥା ହେବା। ସାର୍, କହିବେ ଆପଣ କେଉଁ ମସିହାରେ ମାଟ୍ରିକ୍ ପରୀକ୍ଷା ଦେଉଥିଲେ ଏବଂ ଏକ୍ଜାକ୍ଟଲି ସେ ସମୟର ଅବସ୍ଥା କ'ଣ ଥିଲା? ମୁଁ ଯେତେବେଳେ ମାଟ୍ରିକ୍ ପରୀକ୍ଷା ଦେଲି, ମୁଁ କେହି ଭାବିନଥିଲି ଯେ ମୁଁ ଫେଲ୍ ହେବି ବୋଲିକି। ଆମ ଘରେ ବି କେହି ଭାବିନଥିଲି, କାରଣ ସମସ୍ତେ ପଢ଼ାଇବେ ବି ଠିକ୍ଠାକ୍ ଥିଲା, କିନ୍ତୁ ରେଜଲ୍ଟ ବହୁତ ଖରାପ ହେଲା। ଯେତେବେଳେ ଖରାପ ହୋଇଗଲା ଅଲମୋଷ୍ଟ ମୁଁ ସବୁ ସବଜେକ୍ଟରେ ଫେଲ୍ ହୋଇଥିଲି। ତାପରେ ଶୁଣିଲା ପରେ ଅବିଶ୍ୱାସ ବି ଲାଗିଲା, ତାପରେ ଦେଖିଲି ସତରେ ଫେଲ୍ ହୋଇଛି, ମନ ବି ଦୁଃଖ ନିଶ୍ଚୟ ଲାଗିବ। କେଉଁ ଇୟର୍ର ମାଟ୍ରିକ୍ ହେଲା? ବାପା ବି ଗାଳି ମନ୍ଦ କରିବେ, ଗାଳି ମନ୍ଦ କଲା ପରେ ବି ତାପରେ ମୋତେ ସେଠୁ ବହୁତ ଖରାପ ଲାଗିଲା। କିନ୍ତୁ ଧୀରେ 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 ମୁଁ ମୋର ନିଜକୁ ସମ୍ଭାଳିଲି, ଦିନେ ଦୁଇ ଦିନ, ଚାରି ଦିନ, ପାଞ୍ଚ ଦିନ, ସପ୍ତାହେ, ଦୁଇ ସପ୍ତାହ, ମାସେ, ତାପରେ ଧୀରେ ଧୀରେ ମୋତେ ଲାଗିଲା କି ତାପରେ ବି ଗାଁ ଗହଳି ବି ଟାଇଟ୍ ପରା ଅଲଗା ସାଙ୍ଗମାନଙ୍କଠାରୁ ମାଟ୍ରିକ୍ ଫେଲ୍ ଗଲା, ସେସବୁ ଚାଲିବ ଲାଇଫ୍ରେ, ସମସ୍ତଙ୍କ ସେଲ୍ ଆସିବ, ଏଥିରେ କିଛି ଟେନସନ୍ ହେବାର ନାହିଁ। କାରଣ ଆମର ଓଡ଼ିଶା ପ୍ରତି ଗାଁ ଗହଳି ସାହି ବସ୍ତି ସହର ସବୁଠି ଟାହିଟା ପରା କରିବା ଲୋକ ମିଳିବେ, ଆଉ ସେଇଟା ବିନ୍ତୁ ବଞ୍ଚି ହେବନି, ତାକୁ ଆପଣ ହଜମ କରିକି ପୁଣି ଆଗକୁ ଯିବେ, ସେଇଟାକୁ ଚିନ୍ତା କରିବାକୁ ପଡ଼ିବ। ତେଣୁ ଆଜିକା ଦିନରେ ଯେ ଆପଣଙ୍କର ଚ୍ୟାନେଲ୍ ଥ୍ରୁରେ ମୁଁ ସେଇ ପିଲାମାନଙ୍କୁ ପ୍ରଥମେ କଂଗ୍ରାଟ୍ସ କରିବି ଯେଉଁମାନେ ଭଲ ମାର୍କ ରଖିଛନ୍ତି, ଭଲ ମାର୍କ ରଖିଛନ୍ତି, ବେଷ୍ଟ ଟେନ୍ ପାଇଛନ୍ତି, ଠିକ୍ ଅଛି, ସମସ୍ତେ ଚେଷ୍ଟା କରିବେ କି ଭଲ ମାର୍କ ରଖିବେ। କିନ୍ତୁ କିଛି ପିଲା ଯେଉଁମାନେ ତଳେ ରହିଗଲେ ସେମାନଙ୍କ ମନ ଭିତରେ ଗୋଟେ ବଡ଼ ଡିପ୍ରେସନ୍ ଆସିଯାଏ ଯେ ଆମ ଲାଇଫ୍ର ଏଇଟ୍ ଏଣ୍ଡ ହୋଇଗଲା, ଆଉ ଆଗକୁ କିଛି ନାହିଁ। ମୁଁ ସେଇମାନଙ୍କୁ କହିବାକୁ ଚାହେଁ ଯେ ସେଇଟା ଲାଇଫ୍ର ଏଣ୍ଡ ନୁହଁ, ହେଇପାରେ ଗୋଟେ ସୋପାନ ହୋଇପାରେ, ଗୋଟେ ହର୍ଡ଼ଲ୍ସ ହୋଇପାରେ, ତାକୁ ଡେଇଁପାନ ପଡ଼ିଯାଇଛ, ପୁଣି ଉଠ, ପୁଣି ପଢ଼ାପଢ଼ି କର, ଦେଖିବ ଲାଇଫ୍ରେ ତୁମର ଗୋଲ୍ ଯାହା, କିଏ କ'ଣ ଭାବିଛି ମୁଁ ଜାଣିନି, ଯିଏ ବି ଯାହା ଭାବିଥାଉ ସେ ଭଗବାନ ଡାକୁଛି ସେ ମାନେ ପହଞ୍ଚୁ ସେ, କିନ୍ତୁ ଗୋଟେ ମାଟ୍ରିକ୍ ପରୀକ୍ଷା ତୁମକୁ ସେ ଜାଗାରେ ପହଞ୍ଚାଇ ପାରିବ ନାହିଁ ସେଇଟା ନୁହଁ। କାରଣ ମୁଁ ବି ଫେଲ୍ ହୋଇଥିଲି, ତା'ପରେ ପୁଣି ପଢ଼ିଲି, ତା'ପରେ ଫାର୍ଷ୍ଟ କ୍ଲାସ୍ ପାଇଲି, ପ୍ଲସ୍ ଟୁ ଭଲ ମାର୍କ ରହିଲା, ତା'ପରେ ଏଣ୍ଟ୍ରାନ୍ସ ପାଇଲି, ଏଣ୍ଟ୍ରାନ୍ସ ପଢ଼ିକି ମୁଁ ମେଡ଼ିକାଲ ପଢ଼ିଲି, ମେଡ଼ିକାଲ ପଢ଼ା ଭିତରେ ମୁଁ ଆଜି ସେଇ ପିଲାମାନଙ୍କୁ ପଢ଼ାଉଛି ଯେଉଁମାନେ ମାଟ୍ରିକ୍ ବେଷ୍ଟ ଟେନ୍ ପାଇଥିଲେ। ତେଣୁ ସେମିତି କିଛି ନାହିଁ, ସେମାନଙ୍କୁ ମୁଁ ବୁଝାଉଛି, କିଛି ମନ୍ଦ ନିଶ୍ଚୟ ହେବ, ମୋର ବି ହୋଇଥିଲା, କିନ୍ତୁ ସେ ମନ ଦୁଃଖ କରିକି ଏବେ ଯେଉଁ ଟିଭି ମିଡ଼ିଆରେ ସବୁ ଦେଖାଉଛି କି କିଏ ଡିପ୍ରେସନ୍ ମାନେ ସୁଇସାଇଡ଼୍ କଲାଣି, କିଏ କାନ୍ଦିଲାଣି, କିଏ ରୋଷିଲାଣି, ସେମିତି କରିବା ଦରକାର ନାହିଁ। ମନ ଦୁଃଖ ହେବ, ମନ ଦୁଃଖ ଜଲ୍ଦି ଓଭରକମ୍ କର, ପୁଣି ପଢ଼ାପଢ଼ି ଷ୍ଟାର୍ଟ କର। ଆପଣ ତ ନିଶ୍ଚିତ ଭାବେ ଜଣେ ଭଲ ଛାତ୍ର ଥିବେ, ପୁଣି ହଠାତ୍ କେମିତି ଇଏ ରେଜଲ୍ଟ ହେଲା, ଇଏ ରେଜଲ୍ଟ ଆପଣ ଏକ୍ସପେକ୍ଟ କରୁଥିଲେ ନା ନାହିଁ, ଆପଣ ପ୍ରିପାରେସନ୍ ନଥିଲା ନା କ'ଣ ଥିଲା ଆପଣଙ୍କ ଭିତରେ? ଭଲ ଛାତ୍ର ଥିବେ କି ନାହିଁ ମୁଁ ଜାଣିନି, ମାଟ୍ରିକ୍ ଫେଲ୍ ହେଲି ମାନେ ତ ମୁଁ କହିବିନି ଭଲ ଛାତ୍ର ବୋଲି, କାରଣ ମାଟ୍ରିକ୍ ଫେଲ୍ ତ ଭଲ ଛାତ୍ର କେବେ ହୁଅନ୍ତି ନାହିଁ, ଭାଇତରେ ପଢ଼ିନଥିବି କିମ୍ବା ତା'ପରେ ବେଶୀ ଭଲ ପଢ଼ିଥିବି, କିନ୍ତୁ ମାଟ୍ରିକ୍ ଫେଲ୍ ହୋଇଥିଲି। ତେଣୁ ମାଟ୍ରିକ୍ ଫେଲ୍ ଯଦି ହୋଇଥିଲେ ମୁଁ ନିଜକୁ ଭଲ ଛାତ୍ର କେବେ ଭାବିନି, ମୁଁ ଭାବେ ଗୋଟେ ଆଭରେଜ୍ ଛାତ୍ର, ଫେଲ୍ ହୋଇଯାଇଛି ଆଉ କ'ଣ। ତ କେମିତି ତାପରେ କେମିତି ଆପଣ ନିଜକୁ ପୁଣି ଅର୍ଗାନାଇଜ୍ କଲେ, କମ୍ପୋଜ୍ କଲେ ଏବଂ ପୁଣି ଆଗକୁ କେମିତି ବଢ଼ିଲେ ଟିକିଏ କହିବେ, ଯେଉଁଟାକୁ ଶୁଣିକି ସେ ପିଲାମାନେ ଟିକିଏ ଆଶା ସଞ୍ଚାର ହେବ ପିଲାଙ୍କ ମନରେ? ଦେଖନ୍ତୁ, ପ୍ରତି ଗାଁରେ ହେଉ କି ବ୍ଲକ୍ରେ ହେଉ, କିଛି କିଛି ଭଲ ଟିଚର୍ ନିଶ୍ଚୟ ଥିବେ, ବାପାମାନେ ବି ଅଛନ୍ତି। ମୁଁ ଦେଖୁଛି ଏବେ ପିଲାମାନେ ଅପେକ୍ଷା ବାପା ମାଆଙ୍କର କମ୍ପିଟିସନ୍ ଅଲଗା। ସେଇମାନେ ପିଲାମାନଙ୍କୁ ଏତେ ଡିପ୍ରେସ୍ କରୁଛନ୍ତି ଯେ ତୋର 90% ରହିବା ଦରକାର, ତୁ ଟପର ହବୁ, ତତେ ଏଇ ଏଣ୍ଟ୍ରାନ୍ସ କ୍ଲିକ୍ କରିବା ଦରକାର, ତୁ ଲାଇଫ୍ରେ ଏହା ହବୁ, ସେମିତି ନାହିଁ। 3 Idiots ପିକ୍ଚର ଆସିଥିଲା, 3 Idiots ପିକ୍ଚର କେତେ ସୁନ୍ଦର ଭାବେ ଦେଇଛି, ପିଲାମାନଙ୍କୁ ଛାଡ଼ିଦିଅ, ତାଙ୍କ ଲାଇଫ୍ରେ ଯାହା ହେବାକୁ ଇଚ୍ଛା ଅଛି ତାଙ୍କୁ ସେଥିରେ ଆଗକୁ ବଢ଼ିବାକୁ ଦିଅ। ଏବେ ଦେଖିବେ ସବୁ ଇଂଲିଶ ମିଡ଼ିୟମ୍ ସ୍କୁଲରେ ବାପା ମାମାନେ ପ୍ୟାରେଣ୍ଟସ୍ ମାନେ ପିଲାମାନେ 98% ରଖିବେ ମାନେ ରଖିବେ, ସେଇ ଡିପ୍ରେସନ୍ଟା ପିଲାମାନଙ୍କ ମନକୁ ପଡ଼ୁଛି ଏବଂ ତାଙ୍କୁ ଯେତେବେଳେ ଲାଗୁଛି ମୋର କ'ଣ ଖରାପ ହୋଇଗଲା, ମୋ ଲାଇଫ୍ରେ ସରିଗଲା। ତେଣୁ ସେ ବାପାମାନଙ୍କୁ ବି ମୁଁ ବୁଝିବାକୁ ଚେଷ୍ଟା କରୁଛି, ଆପଣ ପିଲାମାନଙ୍କୁ କିଛି ପ୍ରସ୍ପରସ୍ ହେବାକୁ ଦିଅନ୍ତୁ, ତାଙ୍କୁ ଫୁଟିବାକୁ ଦିଅନ୍ତୁ, ତାଙ୍କ ମନ ଭିତରେ ଯାହା ଅଛି, କାହାର କେଉଁଥିରେ ଆର୍ଟରେ ଭଲ ଅଛି, କିଏ ଗୀତ ଭଲ ଗାଉଛି, କିଏ ଭଲ ନାଚୁଛି, କିଏ ଭଲ ଜର୍ଣ୍ଣାଲିଜିମ୍ କରିବା ଇଚ୍ଛା ଅଛି, କିଏ ଭଲ ଓକିଲ ହେବାକୁ ଇଚ୍ଛା ଅଛି, ଖାଲି ଡାକ୍ତର ଇଞ୍ଜିନିୟର କିଛି ନାହିଁ। ତେଣୁ ତା ଭିତରେ ଯାହା ପ୍ରତିଭା ଅଛି ସେ ପ୍ରତିଭାଟାକୁ ବଢ଼ିବାକୁ ଦିଅନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ଖାଲି ପଢ଼ ପଢ଼ ମାଟ୍ରିକ୍ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ସେମିତି କିଛି ନାହିଁ। ତେଣୁ ଦୃଷ୍ଟିରେ ଯେଉଁ ପ୍ୟାରେଣ୍ଟସ୍ମାନେ ଅଛି ସେମାନେ ବି ସେ ଦୃଷ୍ଟି ଦେବା ଦରକାର।
ଟେନ୍ଥର ଏଇ ରେଜଲ୍ଟ ପରେ ଆପଣ କେମିତି ପୁଣି ଆଗକୁ ଗଲେ, ମାନେ କେମିତି ମନରେ ପୁଣି ଆଶା ଆସିଲା, କି ଆପଣଙ୍କୁ ସପୋର୍ଟ କରିଥିଲେ, ନା ଆପଣ ନିଜର ନିଜେ ନିଜକୁ ବୁଝେଇଥିଲେ? ବାପା ଆମର ଜଣେ ଟିଚର, ମୁଁ ଯେତେବେଳେ ମାଟ୍ରିକ୍ ପରେ ଖରାପ ହେଇଗଲା, ଖରାପ ତ ନିଶ୍ଚୟ ଲାଗିବ, ମୁଁ ଟିଚର ପୁଅ ଫେଲ୍, ତେଣୁ ତା'ପରେ ମୁଁ ଦେଖିଲି ନାଇଁ ମୁଁ ବୋଧେ ମୁଁ କ'ଣ କ'ଣ ଅସୁବିଧା ଅଛି, ମୁଁ ଏଥିପାଇଁ ଫେଲ୍ ହେଲି। ମୁଁ ପୁଣି ବାପାଙ୍କର ଯେ ଟିଚର ଜଣେ ଥିଲା ଆମ ଗାଁରେ, ବହୁତ ଫେମସ୍ ଟିଚର, ମୁଁ ତାଙ୍କ ପାଖକୁ ମାନେ ତାଙ୍କ ସାଙ୍ଗେ ମିଶିଲି, ତାଙ୍କ ସଂସ୍ପର୍ଶରେ ଆସିଲି, ଏବଂ ସେମାନେ ମୋତେ ଗାଇଡ଼ କଲେ। ଗାଇଡ଼ କରିବା ଦ୍ୱାରା ମୁଁ ଧୀରେ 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 ମୋର ଯେଉଁଥିରେ ଅସୁବିଧା ଥିଲା, ମୁଁ କ'ଣ ପାଇଁ ଫେଲ୍ ହେଲି, ମୁଁ ନିଜେ ଷ୍ଟଡି କଲି, ତାପରେ ଧୀରେ ଧୀରେ ମୁଁ ସେଇ ଷ୍ଟଡିଟାକୁ ଓଭରକମ୍ କଲି ଯେଉଁ ଅସୁବିଧା ଥିଲା। ତାପରେ ମୁଁ ଦେଖିଲି ଭଲ ପଢ଼ା ବି ହେଲା, ଦୁଇ ଚାରି ମାସ ଭିତରେ ଭଲ କ୍ଲିକ୍ କଲି, ମୋତେ ସବୁ ଜିନିଷ ଆସିଲା, ଏବଂ ନାଇଁ ମୁଁ ପୁରା ଆଉଥରେ ରେଗୁଲାର ପରୀକ୍ଷା ପାସ୍ କଲି, ଆଉଥରେ ଆଡ଼ମିସନ୍ କରି ରିଆଡ଼ମିସନ୍ କରି ପାସ୍ କଲି। ଆଚ୍ଛା, ଆଜ୍ଞା। ତାପରେ ପାସ୍ କଲା ପରେ ପୁଣି ପ୍ଲସ୍ ଟୁ ସାଇନ୍ସକୁ ଗଲେ, ମେଡ଼ିକାଲ ଏଣ୍ଟ୍ରାନ୍ସ ଦେଲେ, ଘରେ କେମିତି ପ୍ରତିକ୍ରିୟା ଥିଲା, କ'ଣ ଥିଲା? ଯେତେବେଳେ ମେଡ଼ିକାଲ ପାଇଗଲି ପ୍ରଥମେ ତ ମୁଁ ବିଶ୍ୱାସ ବି କଲି ଯେ, କାରଣ ମୁଁ ଭାବୁନଥିଲି ଯେ ମୁଁ ହେବ ବୋଲିକି, କାରଣ ଗୋଟେ ଫେଲ୍ର ବି କିଛି କିଛି ଟ୍ରମା ମୋ ଭିତରେ ଥିଲା। ତାପରେ ଧୀରେ ଧୀରେ ପାଇଲା ପରେ ମୋତେ ଲାଗିଲା କି ତାପରେ ମୋତେ ବି ସୋସାଇଟିରେ ସବୁ ଭଲ ଯାଏ, ମାଟ୍ରିକ୍ ଫେଲ୍ ହେଇକି ମେଡ଼ିକାଲ ପାଇଲୁ, ମାଟ୍ରିକ୍ ଫେଲ୍ ଡାକ୍ତର ହେଲୁ, ତାପରେ ପୁଣି ଏସି ଆସିଷ୍ଟାଣ୍ଟ ପ୍ରଫେସର ହେବା, ତେଣୁ ଏଇନିବେ ଭଗବାନଙ୍କୁ, ଭଗବାନଙ୍କ ଆଶୀର୍ବାଦ ଅଛି, ମୋର ପରିଶ୍ରମ ଅଛି, ଦୁଇ ଯାକ ମିଶିଲା ପରେ। ମେଡ଼ିକାଲ ଏଣ୍ଟ୍ରାନ୍ସ ଯେଉଁ ଦେଲେ, ପ୍ଲସ୍ ଟୁ ସାଇନ୍ସ ପରେ ପରେ ହିଁ ଦେଲେ, ନା ପ୍ଲସ୍ ଟୁ ସାଇନ୍ସ ପରେ ପୁଣି ପ୍ରିପେୟାର ହେଇଛି? ପ୍ଲସ୍ ଟୁ ସାଇନ୍ସ ପରେ ପ୍ରିପେୟାର ମାନେ ପଢ଼ୁଥିଲି, ପ୍ଲସ୍ ଥ୍ରୀ ସେଇ ସମୟ ପାଇଗଲି। କେଉଁ ଜାଗାରେ ସେତେବେଳେ ପଢ଼ୁଥିଲେ, କ'ଣ ଟିକେ କହିବି? ମୁଁ ନିମାପଡ଼ା କଲେଜ ପ୍ଲସ୍ ଟୁ ପଢ଼ୁଥିଲି, ସେ ନିମାପଡ଼ା କଲେଜ ପ୍ଲସ୍ ଥ୍ରୀ ବି କଣ୍ଟିନ୍ୟୁ କରୁଛି, ସେଇଠି ପାଇଗଲି। ପାଇଲା ପରେ ତ ପଢ଼ିଲି, ପ୍ରଥମେ ମୋର MBBS ହେଲା ବୁର୍ଲା, ତା'ପରେ PG କଲି, ଏଠି ବି ସିନିୟର ରେସିଡେଣ୍ଟ କଲି, ଏଠି ବି ମୁଁ ଫାକଲ୍ଟି ଅଛି। ଏବେ ମାଟ୍ରିକ୍ ରେଜଲ୍ଟ ବାହାରିଲା ପରେ ଆପଣ ଗୋଟେ ଟ୍ୱିଟ୍ କରିଛନ୍ତି, ସେ ଟ୍ୱିଟ୍ ପଛରେ ଆପଣଙ୍କର କ'ଣ ଦର୍ଶାଇବାକୁ ଚାହାନ୍ତି, କହିବାକୁ ଚାହାନ୍ତି, ଯେଉଁ ମେସେଜ୍ଟା ଆମେ ଆପଣ ଆମ ମାଧ୍ୟମରେ ମଧ୍ୟ ପିଲାମାନଙ୍କୁ ବା ପ୍ୟାରେଣ୍ଟସ୍ମାନଙ୍କୁ ଦେଇପାରିବେ? ଟିକେ ମୁଁ ଦେଖିଲି ସେ ଯେଉଁ ସ୍କୁଲ୍ରେ ଗୋଟେ ଛୋଟ ଝିଅଟେ ବହୁତ କାନ୍ଦୁଥିଲା, ତା'ପରେ ବହୁତ ରାଗ ବି ଥିଲା, କାରଣ ସେ ମୁଁ ଏତେ ଭଲ ପାଠ ପଢ଼ିଛି, ପରୀକ୍ଷାଟା କୌଣସି କ'ଣ ମୁଁ ଦେଇପାରିଲିନି, କିନ୍ତୁ ଏତେ କମ୍ ମାର୍କ ଅଛି। ମୁଁ ସେଇଥିପାଇଁ ସେଇଟା ଟ୍ୱିଟ୍ କଲି, ମୁଁ କହିଲି ଏଇ ଗୋଟେ ଯେଉଁ କମ୍ ମାର୍କ ରହିଛି, ମନ ଦେଖ ନିଶ୍ଚୟ ହେବ, ତା'ର ବି ହେଲା ହେଇଥିଲା, ମୋର ବି ମୁଁ ବି ତା ଷ୍ଟେଜ୍ ଥିଲା, ମୋର ବି ହେଇଥାନ୍ତା, କିନ୍ତୁ ହେଇ ତ ଯାଇଛି, କିନ୍ତୁ ସେଇଟା ତ ଫାଇନାଲ୍ ଜିଛନ ନା, ତମେ ଦେଖେଇ ଦିଅ ପ୍ଲସ୍ ଟୁରେ ଯେଉଁ ପିଲା ତୁମଠୁ ଅଧିକା ମାର୍କ ରଖିଛି ବିନା ପଢ଼ାରେ, ସେମାନଙ୍କ ଉପରେ ତୁମେ ଯେତେବେଳେ ଉପର ଅଧିକା ମାର୍କ ରଖିବ, ସେହି ସମୟ ତୁମେ ରିଭେଞ୍ଜ ବି ନେଇଯିବ, ତୁମ ମନଟା ବି ଖୁସି ଲାଗିବ, ଦେଖ ମାଟ୍ରିକ୍ ମଧ୍ୟ ଖରାପ ରେଜଲ୍ଟ ହେଇଛି, ପ୍ଲସ୍ ଟୁରେ ଭଲ କଲି, ଏଣ୍ଟ୍ରାନ୍ସ ବି ପାଇଲି, ତେଣୁ ସେଇଟା ମୁଁ ତାକୁ ଚାହିଁବି, ତୁମ ଗୋଲ୍ଟା ମାଟ୍ରିକ୍ ନୁହଁ, ସେ ଗୋଲ୍ଟା ଇମ୍ପୋର୍ଟାଣ୍ଟ, ଆପଣ କ'ଣ ପାଇଁ ଜୀବନରେ ମାନେ ଜୀବନଟା କ'ଣ, ଜୀବନଟା ମାଟ୍ରିକ୍ ପାସ୍ ନୁହଁ। ଜଣେ ଜଣେ ଚାହା ପିକୁଥିଲା ରେଲୱେ ଷ୍ଟେସନରେ, ସେଠି ଭାରତର ପ୍ରଧାନମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ ହେବା ଏମ୍ ନୁହଁ, ଭାରତର ପ୍ରଧାନମନ୍ତ୍ରୀ ହେବା ତୁମେ କ'ଣ କରିବ ସେଇଟା ଇମ୍ପୋର୍ଟାଣ୍ଟ, ତେଣୁ ବହୁତ ଜିନିଷ ଆଜି ପର୍ଯ୍ୟନ୍ତ ଯେଉଁ ରିଫର୍ମେସନ୍ ହେଇଛି ସେଇଟା ହିଁ ଗୋଲ୍ ରହିବା ଦରକାର, ତା ପାଇଁ ଯାହା ଦରକାର ସବୁ ଆସିଯିବ। ଆପଣ ଆଗକୁ ପଢ଼ିବା ସମୟରେ ଯେଉଁ ମାଟ୍ରିକ୍ର ଫେଲ୍ ହେବା, ଇଏ କେବେ ଗୋଟେ ପ୍ରତିବନ୍ଧକ ହେଇଛି, ବାଧକ ସାଜିଛି, ବା ବ୍ଲାକ୍ ସ୍ପଟ୍ ଗୋଟେ ଷ୍ଟେନ୍ ହେଇକି ରହିଛି କି? ନାଇଁ, ଷ୍ଟେନ୍ ତ ପ୍ରଥମେ ଭାବୁଥିଲି ମୁଁ, ଏବେ ଆପଣମାନେ ମୋ ପାଖକୁ ଆସିଛନ୍ତି ସେଇ ବ୍ଲାକ୍ ସ୍ପଟ୍ ପାଇଁ, ଯଦି ମାଟ୍ରିକ୍ ଫେଲ୍ ନହୋଇଥାନ୍ତେ ଆପଣ ମୋତେ ପଚାରିବି ନଥାନ୍ତେ, ତେଣୁ ମାଟ୍ରିକ୍ ଫେଲ୍ ହେବାଟା ଗୋଟେ ମୋ ପାଇଁ ସେତେବେଳେ ବହୁତ ଖରାପ ଲାଗୁଥିଲା, ଏବେ ମୋତେ ଲାଗୁଛି ନା ଦେଖ ମାଟ୍ରିକ୍ ଫେଲ୍ ବି ଗୋଟେ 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 ମୋ ପାଇଁ ଗୋଟେ ଥିଲା ସେଇ ସମୟରେ, ମାନେ ମାଟ୍ରିକ୍ ଫେଲ୍ ହେଲି ଆଜି ଡାକ୍ତର ହେଲି, ସେଟା ଗୋଟେ ଗୋଟେ ଟ୍ୱିଷ୍ଟ ଥିଲା ମୋ ପାଇଁ। ତେଣୁ ଫେଲ୍ କେହି ସମସ୍ତେ ପାଠ ପଢ଼ନ୍ତୁ, କେହି ଫେଲ୍ ହୁଅନ୍ତୁ ନାହିଁ, କି ଯଦି କୌଣସି କାରଣ କେହି ଫେଲ୍ ହେଇଗଲା, ସେ ଫେଲ୍କୁ ନେଇ ମନ ଦୁଃଖ କରିକି ଜୀବନଟା ନଷ୍ଟ କରିବାର କୌଣସି ଆବଶ୍ୟକତା ନାହିଁ, ମୁଁ ସେଇଟା କହିବାକୁ ଚାହେଁ। ଧନ୍ୟବାଦ ଆମ ସହିତ କଥା ହେଇଥିବା ଡକ୍ଟର ଜ୍ୟୋତିର୍ମୟ ନାୟକ। ଜ୍ୟୋତିର୍ମୟ ନାୟକ ଯେମିତି କହୁଥିଲେ ଡକ୍ଟର ସେ ହେଇଛନ୍ତି ଆଜି, କିନ୍ତୁ ସେଦିନେ ମାଟ୍ରିକ୍ ଫେଲ୍ ହେଇଥିଲେ, ମାଟ୍ରିକ୍ ଫେଲ୍ ହେବା ପରେ ବି ପୁଣି ସେ ନିଜକୁ ସଜାଡ଼ିଥିଲେ, ପୁଣି ଭଲ ବାଟରେ ଯାଇଥିଲେ, ଟିଚରମାନଙ୍କର ଗାଇଡ଼ାନ୍ସ ପାଇଥିଲେ, ତା'ପରେ ପ୍ଲସ୍ ଟୁ ପଢ଼ିଥିଲେ, ପ୍ଲସ୍ ଟୁ ପରେ ପୁଣି ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଥିଲେ, ତା'ପରେ ଆଜି ଆପଣ ଦେଖୁଛନ୍ତି ଡକ୍ଟର ଜ୍ୟୋତିର୍ମୟ ନାୟକ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି SCB ମେଡ଼ିକାଲ କଲେଜରେ। ତେଣୁ ଯେଉଁମାନେ ବି ଅକୃତକାର୍ଯ୍ୟ ହୋଇଛନ୍ତି ବା ଆଶାନୁରୂପ ଫଳ ପାଇନାହାନ୍ତି, ସେମାନେ ଆଦୌ ହତୋତ୍ସାହିତ ହେବା କଥା ନୁହେଁ, ଏବଂ ଡକ୍ଟର ଜ୍ୟୋତିର୍ମୟ ନାୟକ ଟ୍ୱିଟ୍ ହେଉ ବା ଡକ୍ଟର ଜ୍ୟୋତିର୍ମୟ ନାୟକ ଆମ ମାଧ୍ୟମରେ ଯାହା କହିଛନ୍ତି ତାକୁ ଦେଖିକି ଆପଣ ନିଜେ ପୁଣି ନିଜ ଭିତରେ ବଳ ସଞ୍ଚାର କରିପାରିବେ, ନିଜକୁ ନିଜେ ପୁଣି ସଜାଡ଼ି ପାରିବେ, ଏବଂ ନିଜେ ଜୀବନରେ ପୁଣି ସଫଳ ମଣିଷଟିଏ ହୋଇପାରିବେ। କଟକରୁ କ୍ୟାମେରା ପର୍ସନ୍ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀ, News 7।